କ୍ୟାରେକ୍ଟର ଅଛି ସତ୍ୟଜିତ ମେହର। ସତ୍ୟଜିତ ମେହର ଯିଏକି ହଉଛି ଗୋଟେ ଅଫିସ ଗୋଇଂ ସୋଫିଷ୍ଟିକେଟେଡ କ୍ୟାରେକ୍ଟର, ସୋଫିଷ୍ଟିକେଟେଡ କ୍ୟାରେକ୍ଟର, ଅଫିସ ଗୋଇଂ ସୋଫିଷ୍ଟିକେଟେଡ। 90% ଆମର ଯୋଉ ଇଣ୍ଡିଆରେ ଯୋଉ ଲୋକମାନେ ଥାନ୍ତି ସେମାନେ ଅଫିସ ଗୋଇଂ ଥାନ୍ତି। ସେ ଅଫିସ ଗୋଇଂ ଲୋକ ସାଙ୍ଗରେ ଯେତେବେଳେ କିଛି ଅଗଡ଼ମ ତେଗଡ଼ମ ହୁଏ, ମାନେ ବହୁତ ମାନେ ଅଖାଡ଼ୁଆ ଜିନିଷ ହୁଏ, ମାନେ ଡିପ୍ରେସନ ଆସିଯାଏ, ହ୍ୟୁମିଲେସନ ଥାଏ, ଆଙ୍ଗଜାଇଟି ଥାଏ, ସେଇ ଜିନିଷକୁ ନେଇକି କେମିତି ହ୍ୟାଣ୍ଡେଲ କରିକି ସେ ଲୋକଟା କଣ ତା ଫେସ୍ କରୁଛି, ଗୋଟେ ରାତିର କାହାଣୀ ଏଇଟା, ସେ ରାତିରେ ସେ କଣ କଣ ଫେସ୍ କରୁଛି ଆଉ ସେ କେମିତି ଓଭରକମ୍ କରୁଛି ଏଇଟାରେ, ସେଇଟା ଉପରେ ଦେଉଛି। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଟ୍ରାଭେଲ ଷ୍ଟୋରି, ଗୋଟେ ନାଇଟ୍ ରେ ଟ୍ରାଭେଲ ଷ୍ଟୋରି। ତ ଟ୍ରାଭେଲ ଷ୍ଟୋରି ସର୍ଟ ହେଲେ ଭଲ ଲାଗିବ, ଲମ୍ବା ହେଇଗଲେ ଆମେ ଟ୍ରାଭେଲ ଏତେ କରିପାରିବାନି ଆଜ ଏନ ଅଡିଏନ୍ସ। ତ ଏଇଟା ଗୋଟେ ଟ୍ରାଭେଲ ଷ୍ଟୋରି, ସେ ଟ୍ରାଭେଲ ଷ୍ଟୋରିକୁ ପୋର୍ଟ୍ରେ କରିକି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ମାନେ ଏଣ୍ଡ କରାହେଇଯାଇଛି, ଏଇଟା ବଡ଼ କଥା। ଆଉ ମୋ ହିସାବରେ ମୁଁ ଏତିକି ବିଲିଭ କରେ କି ଆପଣ ଯଦି କିଛି କ୍ୟାରେକ୍ଟର କରୁଛନ୍ତି, ମୋ କ୍ୟାରେକ୍ଟରଟା ଏଥିରେ ହେଉଛି ଅଫିସ ଗୋଇଂ କ୍ୟାରେକ୍ଟର, ଯୋଉଟାକି 90% ଲୋକମାନେ ଅଫିସ ଯାଆନ୍ତି। ତ ଅଫିସ ଗୋଇଂ କ୍ୟାରେକ୍ଟର ବହୁତ ଲିମିଟେସନ ଥାଏ, ବହୁତ ବାଉଣ୍ଡ୍ରିଜ ଥାଏ, ମାନେ ଲାଇକ ମୁଁ ହାତ ଏମିତି ହଲେଇ ପାରିବିନି, ମୁଁ ଏଗୁଡ଼ା କରିପାରିବିନି। ତ ଏଇ ଯୋଉ ବାଉଣ୍ଡ୍ରିଜରେ ବି ଗୋଟେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏ ନେଇଯିବା, ସେ କାଇଣ୍ଡ ଅଫ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜଟା କରାହେଇଛି, ଏବେ ସବୁ ଜନତା ଜନାର୍ଦ୍ଦନ ଉପରେ ଡିପେଣ୍ଡ କରେ। ଆପଣଙ୍କର ନାଁଟା ଶୁଣିଲେ ଗୋଟେ 90s ର ଭାଇବ ଆସେ, ଅବିୟସଲି 90s ର ଭାଇବ୍ସ ତ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖିବାକୁ ମିଳିଯିବ, ଆଣ୍ଡ ଷ୍ଟାର୍ଟିଂରୁ ଏଣ୍ଡ ଯାଏ 90s ର ଭାଇବ୍ସ ହିଁ ରହିବ। ଆଉ ସେ ଭାଇବ୍ସଟାକୁ ମାନେ କଣ୍ଟିନ୍ୟୁ କରିକି, ଜଗତ ପଣ୍ଡା କ୍ୟାରେକ୍ଟର ଆପଣ ମାନେ ଭୁଲି ପାରିବେନି, କାହିଁକି ଜଗତ ପଣ୍ଡା କ୍ୟାରେକ୍ଟରଟା ଏମିତି ଅଛି କି ଜଗତ ପଣ୍ଡା ସବୁ କିଛି ସମ୍ଭାଳୁଛି, କିନ୍ତୁ ସେ ଏମିତି ସିଚୁଏସନରେ ପକେଇ ଦେଉଛି ଲୋକକୁ କି ସେ ବୁଝି ବି ପାରୁନି କି କଣ ହବାକୁ ଅଛି କଣ ହବାର ନାହିଁ। ସେଇଟା ଆପଣ ଦେଖନ୍ତୁ, ଭଲ ଲାଗିବ। ଯାଦବ 2.0 ଆପଣ ଦେଖନ୍ତୁ, ମନିଟା ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣ ଦେଖନ୍ତୁ। ଆପଣଙ୍କୁ ଥ୍ରିଲିଂ ଲାଗିବ ଦେଖିବା ପାଇଁ, ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଏଠୁ ବାହାରିବେ। ଗୀତ ସବୁ ଭଲ ହେଇଛି, ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ଡିରେକ୍ଟର୍ସ ତାଙ୍କର ବେଷ୍ଟ ଦେଇଛନ୍ତି, ସବୁ ଟେକ୍ନିସିଆନ୍ସ ଲୁକ୍ ଫିଲ୍ ମ୍ୟୁଜିକ୍ ସବୁ କିଛି ବହୁତ ବଢ଼ିଆ ଅଛି। ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ବାହାରିବେ। କନସେପ୍ଟ ବେସିକାଲି ଯାଯାବର, ଯିଏ ଯାଯାବର ଆକ୍ଚୁଆଲି ଗୋଟେ ଆଡ୍ରେସ୍ ନଥାଏ, ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଯିଏ ସବୁବେଳେ ଘୁରି ବୁଲୁଥାଏ ସେ ହେଲା ଯାଯାବର। ସୋ ଯାଯାବର ଯିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଏଇଟା ଗୋଟେ ରାତିର ଷ୍ଟୋରୀ, ୱାନ୍ ନାଇଟ୍ ଷ୍ଟୋରୀ, ଟ୍ରାଭେଲ ଷ୍ଟୋରୀ, ଯେଉଁଥିରେ ସେ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ରୁ ସେ ସମସ୍ୟାରୁ ଯାଯାବର ଉଦ୍ଧାର କରୁଛି, ତାଙ୍କୁ ମୁକ୍ତି ଦେଉଛି, କିନ୍ତୁ ସେଇଟା ଚାର୍ଜେବୁଲ, ଫ୍ରି ଅଫ୍ କଷ୍ଟ ନୁହେଁ। ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ, ନାଇଁ ସେମିତି କିଛି ଫିଲ୍ମ ଭଲ ସିନେମା ତ କମର୍ସିଆଲ ରିଏଲିଷ୍ଟିକ କ'ଣ, ଭଲ ସିନେମା ଖରାପ, ଭଲ ସିନେମା ଖରାପ ସିନେମା ଆପଣ କହିପାରିବେ, ଏଇଟା ଭଲ ସିନେମା। ଆପଣଙ୍କୁ ସେଇ ରେଟ୍ରୋ ଏରା ଶ୍ରୀରାମ ପଣ୍ଡା ସାର୍ଙ୍କର ସେଇ ଫିଲ୍, ସେଇ 80s 90s ରେଟ୍ରୋ ଫିଲ୍ଟା ଆପଣଙ୍କୁ ମିଳିବ, ସେଇଟା ସେଇ ଝଲକ ଆପଣଙ୍କୁ ମଝିରେ ମଝିରେ ଦେଖାଯିବ। ମୁଁ ତାଙ୍କ ସହିତ ମିଶିବା ପାଇଁ ମୋତେ ସେ ଅପରଚୁନିଟି ମିଳିନି, କିନ୍ତୁ ମୁଁ ତାଙ୍କର ରିଅଲ ଲାଇଫ୍ରେ ବି ବହୁତ ବଡ଼ ଫ୍ୟାନ୍। ମୁଁ ତ କରିନି, ଆମର ପ୍ରଡ୍ୟୁସର ଯିଏ ସେ କରିବାକୁ ଚେଷ୍ଟା କରିଥିଲେ, ମୁଁ ତ କରିନି। ମୁଁ ଏଇ ଫିଲ୍ମଟାକୁ ଡିରେକ୍ଟ କରିଛି, ତା ସାଙ୍ଗରେ ଷ୍ଟୋରି ରାଇଟିଂ ବି ମୋର ପାର୍ଟ ଅଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ଯୋଉମାନଙ୍କୁ ବହୁତ ଆଡମାୟର କରେ, ଯୋଉ ଫିଲ୍ମ ମେକର ମାନଙ୍କୁ, ମୀରା ନାୟାର, ଅନୁରାଗ କଶ୍ୟପ, ଏମାନେ ଏ ଫିଲ୍ମକୁ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି, ପର୍ସନାଲି ବି ଦେଖିବା ପାଇଁ ମୋତେ ପର୍ସନାଲି ମାଗିଥିଲେ, ମୁଁ ଦେଖେଇଛି, ସେମାନେ ପ୍ରତିକ୍ରିୟା ବହୁତ ଶୀଘ୍ର ରଖିବେ ସୋସିଆଲ ମିଡିଆରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଛି ଦର୍ଶକମାନେ ବି ମୋତେ ଏ ଫିଲ୍ମକୁ ସପୋର୍ଟ କରିବେ। କମ୍ପ୍ଲିଟଲି ନ୍ୟୁ ପ୍ୟାକେଜ ମୁଭି, ଏ ଫିଲ୍ମରେ ବହୁତ ଗୁଡ଼ିଏ ଜିନିଷ ଆମେ ଏକ୍ସପେରିମେଣ୍ଟ କରୁଛୁ, ଷ୍ଟୋରି ଲାଇନ୍କୁ ଲଗେଇଛୁ, ସିନେମାଟୋଗ୍ରାଫି, ଡାଇରେକ୍ସନ, ଏଡିଟିଂ, କ୍ୟାମେରା ୱାର୍କ, କଲର ଗ୍ରେଡିଂ, ଏଭ୍ରିଥିଂ, ସବୁ ଡିପାର୍ଟମେଣ୍ଟରେ ଆମେ ନୂଆ ଜିନିଷ ଚୁଜ୍ କରିଛୁ। ମୁଁ ସର୍ଟ ଫିଲ୍ମ ବନାଉଥିଲି ଷ୍ଟାର୍ଟିଂରୁ, ସର୍ଟ ଫିଲ୍ମରେ ମୋର ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲରେ ଆୱାର୍ଡ ପାଇଛି ମୋର ସର୍ଟ ଫିଲ୍ମ ସବୁ। ମୋର ୟା ପୂର୍ବରୁ ଆଉ ଗୋଟେ ଫିଚର ଫିଲ୍ମ ବନେଇଥିଲି, ଫୋର୍ ଆନ୍ଥୋଲୋଜି ରହିଛି, ଯୋଉଟା ଓଡ଼ିଆ ଲାଙ୍ଗୁଏଜ, ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ ଆନ୍ଥୋଲୋଜି ଫିଲ୍ମ, ଯୋଉଟା କି ଆକ୍ରସ୍ ଇଣ୍ଡିଆରେ ଗୋଟେ ସର୍କିଟରେ ବହୁତ ପପୁଲାର ହେଇଥିଲା। ଏଇଟା ମୋର ସେକେଣ୍ଡ ଫିଚର ଫିଲ୍ମ ଯୋଉଟା କି ଥିଏଟର ଆସିବ, ଏଇଟା 22 ମିନିଟ ରହିଛି। ମୁଁ ଚାହୁଁଥିଲି ଯେ ଆଜିକା ଡେଟ୍ରେ ଲୋକଙ୍କ ପାଖରେ ବହୁତ ସମୟ ନାହିଁ ଫିଲ୍ମ ଦେଖିବା ପାଇଁ, ଗୋଟେ ପ୍ୟାକେଜ ଫିଲ୍ମ ଗୋଟେ କମ୍ ସମୟ ଭିତରେ ଲୋକ ଦେଖିବେ, ଏନଗେଜ୍ ହେବେ, ଏଣ୍ଟରଟେନ୍ ହେବେ, ତାପରେ ବାହାରକୁ ଆସିବେ ଏକ୍ସପିରିଏନ୍ସ ଗୋଟେ ନେଇକି, ସେଥିପାଇଁ ଆମେ ଗୋଟେ ପ୍ୟାକେଜ ସର୍ଟ ଲେନ୍ଥ ଫିଲ୍ମ ଆଶା ତ ଅଛି, କାହିଁକିନା ଆଜିକା ଡେଟ୍ରେ ଲଙ୍ଗ ଫିଲ୍ମକୁ ଲୋକ ଦେଖି ବୋର୍ ହେଇଯାଉଛନ୍ତି, ଲୋକଙ୍କ ପାଖରେ ଏତେ ସମୟ ନାହିଁ ଲଙ୍ଗ ଲେନ୍ଥର ଫିଲ୍ମ ଦେଖିବା ପାଇଁ। ତ 1.5 ଘଣ୍ଟାର ଫିଲ୍ମ ଗୋଟେ ଆପଣମାନେ ଦେଖିବେ, ଇଣ୍ଟରନ୍ୟାସନାଲ ଫିଲ୍ମ ନ୍ୟାସନାଲ ଲେଭେଲରେ ବି ବହୁତ ଗୁଡ଼ିଏ ଫିଲ୍ମ 1.5 ଘଣ୍ଟା ଲେନ୍ଥରେ ହିଁ ହେଇଥାଏ। ତ ଆମେ ଫାଷ୍ଟ ଟାଇମ୍ ଓଡ଼ିଆରେ ବି ସେଟା ଚେଷ୍ଟା କରୁଛୁ ଆଉ ଆଶା କରୁଛୁ।